जय जगन्नाथ माइंड मैजिक ओडिया चैनल को आपण को स्वागत। आज आम एक बहुत शक्तिशाली मैनिफेस्टेशन एवं अफर्मेशन टेक्निक विषय रे आलोचना करने को जाऊछु, जहाँ को 555 टेक्निक बोली कुआ जाए बा 5x55 टेक्निक बोली कुआ जाए। जदि आपण एही लॉ ऑफ अट्रैक्शन विषय रे अधिक जानि नाहंती किंबा आपणक स्वप्न गुडी को पूरण करने को चाहूचंती तेबे एही वीडियो आपणक पई अति उपयोगी हेबो। 555 टेक्निक कौन? लॉ ऑफ अट्रैक्शन रे एक शक्तिशाली मैनिफेस्टेशन एवं अफर्मेशन टेक्निक। एही प्रक्रिया रे आपण 5 दिन धरी 55 बार निज इच्छा को लेखिबे। यह सबकॉन्शियस माइंड को एक शक्तिशाली संदेश पठाई थाए, जहाँ आपणक स्वप्न को सत्य करिबारे सहायता करे। अफर्मेशन कौन? 555 टेक्निक विषय रे अधिका जानिबा पूर्वरु संतु आमे जानिबा जे अफर्मेशन कौन। अफर्मेशन हेउची एक सहज पॉजिटिव एवं निश्चिंत वाक्य, जहाँ आमे निजे निजकु कहि थाउ। एही वाक्य आमे एपरि भाबरे कहि थाउ जेपरि आमे से परू प्राप्त करि सारिचु। उदाहरण स्वरूप जदि मु कहे मु एक दक्ष एवं ज्ञानी व्यक्ति, ताहेले यह एक सहज एवं निश्चिंत वाक्य अटे, जहा कि मु निज पई कहूची। हेले जदि अफर्मेशन एते सहज अटे, ताहेले एही उपाय आम जीवन रे एते प्रभावशाली किपरि होई पारे। अफर्मेशन आम जागृत एवं अवचेतन मन, जहाको आमे कॉन्शियस माइंड एवं सबकॉन्शियस माइंड बोली कहि थाउ, ताहा उपरे गभीर प्रभाव पकाए। एही वाक्य गुड़िक आम अवचेतन मन को पुनरावृत्ति सहित मने पकाई थाए एवं आमको निज लक्ष्य पई एकाग्र करि थाए। अफर्मेशन रा प्रभाव एपरि थाए, यह आम मन को आत्मविश्वास दिए। यह आम उद्देश्य उपरे एकाग्रता रखि थाए। जदि आम जीवन रे कौनसी समस्या आसे, तेबे अफर्मेशन आम मन को समाधान देखिबा पई प्रेरित करे। अफर्मेशन द्वारा निष्पादित अनुभूति एवं उच्च उत्सर्ग ब्रह्मांड रे एक शक्तिशाली कंपन उत्पन्न करिथाए, जहाँ आम इच्छा को आम निकट को आनी दिए। एही प्रक्रिया रे जेउ फलाफल आमे आशा करूछु, तार उच्च कंपन बा भाइब्रेशन आम जीवन रे आकर्षित होई थाए एवं शीघ्र एही इच्छा वास्तवता रे परिणत होई जाए। तो जानिबा भाइब्रेशन थ्योरी विषय रे। भाइब्रेशन थ्योरी लॉ ऑफ अट्रैक्शन रो एक शक्तिशाली अंश। लॉ ऑफ अट्रैक्शन अनुसार भाइब्रेशन रो बहुत बड़ भूमिका अछि। एही सिद्धांत को एक सहज उदाहरण द्वारा कहूछि। जेतेबेले आपण कोनोसी नुआ व्यक्ति सह भेट हुअंती, सेथिरे आपण यह अनुभव करि परिबे जे सेमानक सहित आपण आत्मीय अनुभव करूछंती कि असुविधा अनुभव करूछंती। एही अनुभूति आपणक कंपन बा भाइब्रेशन अटे। जदि आपणक कंपन बा भाइब्रेशन सेही लोकंक सहित मिसी जाए, तेबे क्षणिक भितरे आपण दुए भल मित्र होई परिबे। जदि आपणक भाइब्रेशन न मिसे, तेबे आपण असुविधा अनुभव करिवे एवं सेही लोकंक सहित अन्य प्रकार अनुभूति हेबो। एही नियम कहे जे ब्रह्मांड रे थिबा प्रत्येक जिनिसर निजस्व एक विशेष भाइब्रेशन स्तर अछि। प्रत्येक जिनिस एक खास भाइब्रेशन बा कंपन स्तर रे अछि। जो मानकर जे परि भाइब्रेशन अछि, सेमाने समान भाइब्रेशन विषय वस्तु को आकर्षण करंती। आम चिंता, भावना एवं अनुभूति माने मध्य भाइब्रेशन उत्पन्न करंती। जदि आमे पॉजिटिव भावना रखिबा, तेबे ताहा पॉजिटिव भाइब्रेशन उत्पन्न करी ताहार समान शक्तिमान कार्य आम पाखकु आनिबो। सिद्धांत आमको कहे जे
ଯେଉଁ ଜିନିଷ ଆପଣ ଚାହୁଁଛନ୍ତି ସେହି ଜିନିଷ ଏବଂ ଆପଣଙ୍କ ମନସ୍ଥିତି ସମାନ ଭାଇବ୍ରେସନରେ ଥିଲେ ଏହି ଜିନିଷ ଆପଣଙ୍କ ଜୀବନରେ ଆସିପାରିବ। ଟ୍ରିପଲ୍ 5 ପ୍ରକ୍ରିୟା କିପରି କାମ କରେ ଆସନ୍ତୁ ଜାଣିବା। ଆମେ ଏବେ ଭାଇବ୍ରେସନ୍ ଏବଂ ଆଫର୍ମେସନ୍ ବିଷୟରେ ଜାଣିଲୁ। ଏବେ ଆସନ୍ତୁ 355 ପ୍ରକ୍ରିୟାକୁ ବିସ୍ତୃତ ଭାବରେ ଜାଣିବା। 355 ପ୍ରକ୍ରିୟାର ଅର୍ଥ କ'ଣ? 5 ଅର୍ଥାତ୍ 5 ଦିନ। ଏହା କେତେ ଦିନ କରିବା ଉଚିତ ସେଥିର ଚିହ୍ନ। 55 ଅର୍ଥାତ୍ 55 ଥର। କିଛି କାମ କିପରି କରିବା ଉଚିତ ତାହାର ସଂଖ୍ୟା। ଏହି ପ୍ରକ୍ରିୟା ମଧ୍ୟ ଲ ଅଫ୍ ଆଟ୍ରାକ୍ସନରେ ଉଲ୍ଲେଖିତ ନମ୍ବରର ଶକ୍ତିକୁ ବ୍ୟବହାର କରେ। 5 ଏବଂ 55 ସଂଖ୍ୟା କାହିଁକି ବ୍ୟବହାର ହୋଇଛି ଆସନ୍ତୁ ଜାଣିବା। ଆପଣ ଭାବୁଥିବେ 5 ସଂଖ୍ୟାଟି କାହିଁକି ବ୍ୟବହାର କରାଗଲା? ଏତେ ସଂଖ୍ୟା ଅଛି କିନ୍ତୁ 5 କାହିଁକି? 5 ସଂଖ୍ୟା ପ୍ରକୃତିର 5 ମୁଖ୍ୟ ଉପାଦାନ। ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି। ଏହି 5 ମହାଭୂତ ଏହି ସଂସାରର ସମସ୍ତ ଜିନିଷର ମୂଳ ଅଂଶ। ଏହି 5 ମହାଭୂତ ମିଶି ଆମ ପୃଥିବୀ ଗଠନ ହେଇଛି। 55 ସଂଖ୍ୟା ନ୍ୟୁମରୋଲୋଜି ଅନୁସାରେ ବ୍ୟକ୍ତିଗତ ଶକ୍ତି ବା ପର୍ସନାଲ ପାୱାର ଏବଂ ଆନ୍ତରିକ ଶକ୍ତିକୁ ସର୍ବୋଚ୍ଚ ସ୍ତରକୁ ନେଇଯାଏ। ଏହା ଆମ ଅନ୍ତର୍ମନର କମ୍ପନ ବା ଭାଇବ୍ରେସନକୁ ବଢ଼ାଇ ଦେଇ ଏହାକୁ ବ୍ରହ୍ମାଣ୍ଡର ସହିତ ମେଳ କରିଦିଏ। ଏହି ସମ୍ମିଳିତ ଶକ୍ତି ଆମ ଇଚ୍ଛାକୁ ପ୍ରକୃତରେ ପରିଣତ କରିବାରେ ସାହାଯ୍ୟ କରେ। ଏହି ଟେକ୍ନିକ୍ ଆପଣ କିପରି ସହଜରେ ବ୍ୟବହାର କରିପାରିବେ ଆସନ୍ତୁ ଜାଣିବା। 5 ଟେକ୍ନିକ୍ ଦ୍ୱାରା ଆପଣ ଆପଣଙ୍କ ପସନ୍ଦ ମତ ଇଚ୍ଛାକୁ ପୂରଣ କରିପାରିବେ। ଏହା ପାଇଁ ଆମେ କିଛି ସହଜ ପଦ୍ଧତିକୁ ଷ୍ଟେପ୍ ଅନୁସାରେ କରିବୁ। ଆସନ୍ତୁ ଏହି ପଦ୍ଧତି ଗୁଡ଼ିକୁ ଗୋଟେ ଗୋଟେ କରି ବିସ୍ତାର ଭାବେ ବୁଝିବା। ପ୍ରଥମ ଷ୍ଟେପ୍ରେ ଆପଣ ନିଜ ଇଚ୍ଛାକୁ ସ୍ପଷ୍ଟ ଭାବେ ରଖନ୍ତୁ। ଆପଣ କ'ଣ ଚାହୁଁଛନ୍ତି ସେଥିରେ ସ୍ପଷ୍ଟ ହୋଇଯାଆନ୍ତୁ। ଅନେକ ଲୋକ ସଠିକ୍ ଭାବରେ ନିଜର ଇଚ୍ଛା କ'ଣ ଏହି ବିଷୟରେ କ୍ଲିଅର ନୁହନ୍ତି। ଯେତେବେଳେ ଆପଣ ସ୍ପଷ୍ଟ ହୋଇନଥାନ୍ତି ତେବେ ୟୁନିଭର୍ସ ଆପଣଙ୍କ ଇଚ୍ଛାକୁ କେବେ ବି ପୂରଣ କରିବ ନାହିଁ। ଏହି ପ୍ରକ୍ରିୟାକୁ ଏକ ରେଷ୍ଟୁରାଣ୍ଟ ମଧ୍ୟରେ ରହି ଖାଦ୍ୟ ଅର୍ଡ଼ର କରିବା ସହିତ ତୁଳନା କରିପାରିବା। ଯଦି ଆପଣ ଏକ ରେଷ୍ଟୁରାଣ୍ଟରେ ବସିଛନ୍ତି ଏବଂ କେହି ଆସି ଅର୍ଡ଼ର ନେଉଛନ୍ତି ତେବେ ଆପଣ ସ୍ପଷ୍ଟ ଭାବେ କହିପାରିବେ କ'ଣ ଖାଇବାକୁ ଚାହୁଁଛନ୍ତି। ସେହିପରି ଏହା ବ୍ରହ୍ମାଣ୍ଡର ସହିତ ଆମ ଇଚ୍ଛା ବା ପ୍ରାର୍ଥନା କରିବାର ଉଦାହରଣ। ଆପଣ ସଠିକ୍ ଅର୍ଡ଼ର ଦେଲେ ଏହି ଜିନିଷ ଆପଣଙ୍କ ସମ୍ମୁଖରେ ଆସିଯିବ। ଏହି ଉଦାହରଣ ଅନୁଯାୟୀ ଆପଣଙ୍କ ଇଚ୍ଛା କ'ଣ ସେଥିରେ ସ୍ପଷ୍ଟ ହେବା ଅତ୍ୟାବଶ୍ୟକ। ସେହିପରି ଯଦି ଆପଣ ଏକ ରନିଂ ରେସ୍ ଜିତିବାକୁ ଚାହୁଁଛନ୍ତି ପ୍ରଥମେ ଆପଣ ଜାଣିବା ଦରକାର ଯେ ଆପଣ କେଉଁ ଟାଇପ୍ର ରେସ୍ ଜିତିବାକୁ ଚାହୁଁଛନ୍ତି। ସେହି ରେସ୍ କେତେ ଦୂର ରହିଛି, ହେବ, ଏବଂ କେଉଁ କେଉଁ ପ୍ରତିଯୋଗୀମାନେ ଅଛନ୍ତି ସବୁ ସ୍ପଷ୍ଟ ଭାବେ ଜାଣନ୍ତୁ। ଯଦି ଆପଣ ଏକ କାର୍ କିଣିବାକୁ ଚାହୁଁଛନ୍ତି ତେବେ କେଉଁ କମ୍ପାନୀର କାର୍ କିଣିବେ ପ୍ରଥମେ ଭାବନ୍ତୁ। କାର୍ର ରଙ୍ଗ କିପରି ହେବ ତାହା ଭାବନ୍ତୁ। ଆପଣ କାର୍ କେତେ ସମୟ ଭିତରେ କିଣିବାକୁ ଚାହୁଁଛନ୍ତି ତାହା ବି ଭାବନ୍ତୁ ଏବଂ କାର୍ରେ ଆପଣ କାହାକୁ କାହାକୁ ବସେଇକି ନେବେ ତାହା ବି ଭାବନ୍ତୁ। ଏହିସବୁ ସ୍ପଷ୍ଟ ବିବରଣୀ ଦେବା ଅତି ଆବଶ୍ୟକ। ଯଦି ଆପଣଙ୍କ ମନୋବାଞ୍ଛିତ ଜିନିଷ ପ୍ରତି ସ୍ପଷ୍ଟ ନ ହୋଇପାରିଲେ ତେବେ ବ୍ରହ୍ମାଣ୍ଡ ଏହାକୁ ଠିକ୍ ଭାବେ ଆପଣଙ୍କ ଚାହିଦା ଭାବରେ ପଠାଇ ପାରିବେ ନାହିଁ। ଏବେ ଆପଣ ଆପଣଙ୍କ ଇଚ୍ଛାରେ ସ୍ପଷ୍ଟ ହୋଇପାରିଲେ ତେବେ ଆସନ୍ତୁ ଦ୍ୱିତୀୟ ପଦକ୍ଷେପକୁ ବୁଝିବା। ଷ୍ଟେପ୍ 2ରେ ଆପଣଙ୍କ ଇଚ୍ଛାକୁ ଏକ ଆଫର୍ମେସନରେ ପରିବର୍ତ୍ତନ କରନ୍ତୁ। ଆଫର୍ମେସନ୍ ହେଉଛି ଏକ ଛୋଟ ଏବଂ ପଜିଟିଭ୍ ବାକ୍ୟ ଯାହା ଆମେ ନିଜକୁ କହିଥାଉ। ଏହି ବାକ୍ୟ ଏହି ଭାବରେ ଅଛି ଯେ ଆପଣ ଯେଉଁ ଇଚ୍ଛା କରୁଛନ୍ତି
ତାହା ଆପଣଙ୍କୁ ଆଗରୁ ମିଳିଯାଇଛି। ମାନି ନିଅନ୍ତୁ ଆପଣ ଏକ 100 ମିଟର ରେସ୍ ଜିତିବାକୁ ଚାହୁଁଛନ୍ତି, ତେବେ ଏକ ଆଫର୍ମେସନ୍ ଏହିପରି ହୋଇପାରିବ: ମୁଁ ରେସ୍ ଜିତିଛି ଏବଂ ବହୁତ ଖୁସି ଅଛି, ଧନ୍ୟବାଦ। ଆଫର୍ମେସନ୍ କିପରି ଲେଖିବେ ଆସନ୍ତୁ ଜାଣିବେ। ଆଫର୍ମେସନ୍ ଛୋଟ ହୋଇଥିବା ଉଚିତ। ଅତ୍ୟଧିକ ଲମ୍ବା କରନ୍ତୁ ନାହିଁ। ସଠିକ୍ ଏବଂ ସ୍ପଷ୍ଟ ବାକ୍ୟ ବ୍ରହ୍ମାଣ୍ଡକୁ ଏକ ଶକ୍ତିଶାଳୀ ସନ୍ଦେଶ ପଠାଏ। ଗ୍ରାଟିଟ୍ୟୁଡ୍ ଯୋଡ଼ନ୍ତୁ, ଅର୍ଥାତ୍ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଜଣାନ୍ତୁ। ଯଦି ଆଫର୍ମେସନ୍ ମଧ୍ୟରେ ଧନ୍ୟବାଦ ଅନ୍ତର୍ଭୁକ୍ତ କରନ୍ତି, ତେବେ ସେହି ଆଫର୍ମେସନ୍ ଅଧିକ ପ୍ରଭାବଶାଳୀ ହୋଇଥାଏ। ଯେତେବେଳେ ଆମେ ନୂଆ ଜିନିଷ ପାଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଅଗ୍ରିମ ଧନ୍ୟବାଦ ଜଣାଉଥାଉ, ବ୍ରହ୍ମାଣ୍ଡ ତାହାକୁ ଶୀଘ୍ର ପୂରଣ କରିଦିଏ। ଆଫର୍ମେସନ୍ ପଜିଟିଭ୍ ଅଞ୍ଚଳରେ ରଖନ୍ତୁ। କୌଣସି ନେଗେଟିଭ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ଯେପରି ମୁଁ ହାରିବି ନାହିଁ। ଏହା ବ୍ୟବହାର ନ କରି ମୁଁ ଜିତିବି କୁହନ୍ତୁ, କାରଣ ୟୁନିଭର୍ସ କେବେ ନାହିଁ ଶୁଣେନି। ନେଗେଟିଭ୍ ଭାବନା ହେଲେ ୟୁନିଭର୍ସ ବି ତାହାକୁ ଏହି ଭାବରେ ଆପଣଙ୍କ ନିକଟକୁ ପଠାଇପାରେ। ଏକ ଆଫର୍ମେସନ୍ ଉପରେ ସବୁବେଳେ ଗୋଟିଏ ଆଫର୍ମେସନ୍ ବ୍ୟବହାର କରନ୍ତୁ, ଅର୍ଥାତ୍ ଗୋଟିଏ ଇଚ୍ଛାକୁ ନେଇ କାମ କରନ୍ତୁ। ଅନେକ ଲୋକ ଏକା ସାଥିରେ ଅନେକ ଆଫର୍ମେସନ୍ ବ୍ୟବହାର କରନ୍ତି, ଯାହା ୟୁନିଭର୍ସକୁ ସନ୍ଦେହ ପଠାଏ। ଯଦି ଆପଣ ଏକ ସମୟରେ ବହୁତ ଇଚ୍ଛା ଉପରେ କାମ କରିବେ, ତେବେ ୟୁନିଭର୍ସ କନଫ୍ୟୁଜ୍ ହୋଇପାରେ। ତେଣୁ ଗୋଟିଏ ଇଚ୍ଛା ପୂରଣ ହେଲା ପରେ ଆଉ ଗୋଟିଏ ଇଚ୍ଛାକୁ ଯାଆନ୍ତୁ। ଆପଣ କିଛି ବଡ଼ ଗୋଲ୍ ପାଇବାକୁ ଚାହୁଁଛନ୍ତି ଯଦି, ଆପଣଙ୍କ ଇଚ୍ଛାକୁ ଛୋଟ ଛୋଟ ଭାଗ କରି ଗୋଟେ ପରେ ଗୋଟେ କାମ କରନ୍ତୁ। ଏବେ ଆମେ ଦ୍ୱିତୀୟ ପଦକ୍ଷେପକୁ ବୁଝିବା। ଷ୍ଟେପ୍ 3ରେ ଆପଣ ଏକ ଶାନ୍ତ ଏବଂ ସୁଖଦ ପ୍ରସ୍ଥାନ ଚୟନ କରନ୍ତୁ, ଯେଉଁଠି ଆପଣ ଶାନ୍ତି ଏବଂ ପଜିଟିଭ୍ ଏନର୍ଜି ଅନୁଭବ କରିପାରୁଥିବେ। ସେହି ସ୍ଥାନ ଘରର ଯେକୌଣସି ସ୍ଥାନ ହେଲେ ବି ଚଳିବ, ଯେଉଁଠି ଆପଣଙ୍କୁ କୌଣସି ଧ୍ୱନି ଶୁଣାଯାଉନଥିବ ଏବଂ ଆପଣଙ୍କୁ କେହି ଡିଷ୍ଟର୍ବ କରିପାରୁନଥିବେ। କିଛି ବ୍ୟକ୍ତିଙ୍କୁ ସକାଳେ ଏନର୍ଜି ଫିଲ୍ ହୁଏ ଏବଂ କିଛି ବ୍ୟକ୍ତିଙ୍କୁ ରାତିରେ ଏବଂ ଅନ୍ୟ କିଛିକୁ ସନ୍ଧ୍ୟାରେ। ଆପଣ ନିଜର ସ୍ୱାଭାବିକ ଏନର୍ଜି ଅନୁସାରେ ସମୟ ବାଛି ନେବେ। ଏକ ନିର୍ଦ୍ଦିଷ୍ଟ ସମୟ ବାଛନ୍ତୁ ଏବଂ ଏହା ଏକ ଅଭ୍ୟାସରେ ପରିଣତ କରନ୍ତୁ। ଷ୍ଟେପ୍ 4ରେ ଆଫର୍ମେସନ୍ ଲେଖନ୍ତୁ। ଆପଣଙ୍କୁ ଏଥିପାଇଁ ଏକ ଡାଏରୀ ଏବଂ ପେନ୍ ଦରକାର। ଆପଣ ଚାହିଁଲେ ୟେଲୋ କଲର୍ ଡାଏରୀ ବ୍ୟବହାର କରିପାରିବେ ଏବଂ ଗ୍ରୀନ୍ କଲର୍ ପେନ୍ ବ୍ୟବହାର କରିପାରିବେ। ସେମିତି କିଛି ରୁଲ୍ ନାହିଁ, ଆପଣ ଯେଉଁ କଲର୍ ଚାହିଁଲେ ବି ଚଳିବ। ପ୍ରଥମେ ଆପଣ ନିଜର ଇଚ୍ଛା ପାଇଁ ଆଫର୍ମେସନ୍ ବାଛନ୍ତୁ। ନିଜର ଇଚ୍ଛାକୁ 55 ଥର ନିଜ ଡାଏରୀରେ ଲେଖନ୍ତୁ ଏବଂ ଆପଣ ଚାହିଁଲେ ଆଗରୁ ନମ୍ବର ଦେଇପାରିବେ ଏବଂ ଯଦି ନମ୍ବର ଦେଇନଥିବେ ତ ଲେଖିଲା ସମୟରେ ଆପଣ ନମ୍ବର ଦେଇ ଲେଖନ୍ତୁ। ବିନା ନମ୍ବରରେ ଏହାକୁ ଲେଖନ୍ତୁ ନାହିଁ। ଲେଖିଲା ବେଳେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରନ୍ତୁ, ଯେପରି ଏହି ଜିନିଷ ଆପଣଙ୍କ ଜୀବନରେ ଏବେ ବି ଅଛି। 5 ଦିନ ଧରି ଏହି ଅଭ୍ୟାସକୁ ଅନୁସରଣ କରନ୍ତୁ। ଏହା ଆପଣଙ୍କ ସମ୍ପୂର୍ଣ୍ଣ ଏନର୍ଜିକୁ ଏକାଗ୍ର କରେ। ଷ୍ଟେପ୍ 5ରେ ବିଶ୍ୱାସ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହି ଷ୍ଟେପ୍ ବହୁତ ଜରୁରୀ। ଆପଣ 5 ଦିନ ଧରି 55 ଟେକ୍ନିକ୍କୁ ଅନୁସରଣ କରିବା ପରେ ଏହି ପ୍ରକ୍ରିୟା ଆପଣ କରିସାରିବା ପରେ ଏହି ବିଷୟରେ ବେଶୀ ଚିନ୍ତା କରିବେ ନାହିଁ।
ଆପଣ ଯେଉଁ ଇଚ୍ଛା ପାଇଁ କାମ କଲେ ତାହା ଆସିବା ଉଚିତ ବୋଲି ବିଶ୍ୱାସ କରନ୍ତୁ ଏବଂ କମେଣ୍ଟରେ ଜଣାଇବେ ଯେ ଆପଣଙ୍କ ଇଚ୍ଛା ପୂରଣ ହେଲା କି ନାହିଁ।